ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ସୋର ପୌରପାଳିକାର ରେଡିଓ ଷ୍ଟେସନ ନିକଟରେ ବୀଣାପାଣି ପଡ଼ିଆରେ ସୋର କଂଗ୍ରେସ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୋର ବ୍ଲକ ଅଧ୍ୟକ୍ଷ ଅତସୀ ମହାପାତ୍ର, ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପରମାଣିକ, ବରିଷ୍ଠ ନେତା ଅନନ୍ତ ସେଠୀ, ମୋତିଲାଲ ମହାନ୍ତି, ଯୁବ ନେତା ଅଜୟ କୁମାର ଦ୍ୱିବେଦୀ, କୁନି ଜେନା ଓ ପୂର୍ବତନ ଅଧ୍ୟକ୍ଷ ବଙ୍କେଶ କୁମାର ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହ ବିଭିନ୍ନ ପଞ୍ଚାୟତ ଓ ପୌରପାଳିକାର କର୍ମୀମାନେ ବୈଠକରେ ଯୋଗ ଦେଇଥିବା ଜଣାପଡ଼ିଛି। ସ୍ୱରରେ ଯାହା ଉନ୍ନତି ହେଇଛି, ବର୍ତ୍ତମାନ ଆପଣ ଦେଖିବେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମ୍ୟୁନିସିପାଲିଟିରେ ହେଉଛି ଷ୍ଟାଫ୍ ନାହାନ୍ତି, ଯେକୌଣସି ଅଫିସ ଯାଆନ୍ତୁ, ତହସିଲ ଯାଆନ୍ତୁ, ଯାହା ଯାହା ଗରିବ ଲୋକମାନଙ୍କର ନ୍ୟାର୍ଯ୍ୟ ଦାବି ପାଇବା ପାଇଁ କେତେ କଷ୍ଟ ଅନୁଭବ କରୁଛନ୍ତି ତାହା ଆପଣମାନେ ଜାଣିପାରିବେ। ଏଣୁ ସୋରର କଂଗ୍ରେସ ମଜବୁତ ରହିଛି। ଆଜିକାର ଏହି ସମ୍ମିଳନୀ ଆପଣମାନେ ଜାଣିପାରୁଥିବେ, ସୋରର କଂଗ୍ରେସ ମଜବୁତ ରହିଛି। ନିଶ୍ଚୟ ଆମେ କର୍ମୀମାନଙ୍କୁ ଯେଉଁ ସାହସ ଆଜି ଦିଆହେଇଛି, ସେମାନେ ନିଶ୍ଚୟ ଦୃଢ଼ତାର ସହ ଆଗାମୀ ଇଲେକ୍ସନ, ସମସ୍ତ ଇଲେକ୍ସନକୁ ସେମାନେ ଫେସ୍ କରିବେ ଏବଂ କଂଗ୍ରେସ ନିଶ୍ଚୟ ସୋରରେ ପୁନର୍ଜୀବିତ ହେବ, ଏଥିରେ ତେବେ ମାତ୍ର ସନ୍ଦେହ ନାହିଁ। କଂଗ୍ରେସ ବହୁତ ପୁରାତନ ପାର୍ଟି ଏବଂ ସେଇଥିରୁ ସମସ୍ତେ ତିଆରି ହୋଇଛନ୍ତି, ସେଇଠୁ ସମସ୍ତେ ଶିଖିକି ଆହୁରି ଅଲଗା ପାର୍ଟି ତିଆରି କରୁଛନ୍ତି। ଆମେ ଆହୁରି ଯେମିତି ସମସ୍ତ ପାର୍ଟିକୁ ସପୋର୍ଟ କରୁଛୁ, କରିକିରି ବହୁତ ଜାଗାରେ ମାନେ ନେତାଠୁ ଆରମ୍ଭ କରି ଚିଫ୍ମିନିଷ୍ଟରରୁ ଆରମ୍ଭ କରି ସବୁ ଜିନିଷ ବନାଉଛୁ, ସେମିତି ଆମେ ଆମ ରାଜ୍ୟ ଏବଂ ଆମ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ସୋର ଅନ୍ତର୍ଭୁକ୍ତ ଅଞ୍ଚଳଟା କେମିତି ସୁଦୃଢ଼ ହେବ, କଂଗ୍ରେସ କେମିତି ସୁଦୃଢ଼ ହେବ, ସେହି ବାର୍ତ୍ତା ସମସ୍ତଙ୍କ ପାଖକୁ ପଠାଇବାକୁ। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଲେଖ।